ଧର୍ମଗ୍ରନ୍ଥରେ କୁହାଯାଇଛି କି କିଛି ଅଭ୍ୟାସକୁ ମା ଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ଯଦି ଏହି ଅଭ୍ୟାସ ଗୁଡ଼ିକ କୌଣସି ମନୁଷ୍ୟ ପାଖରେ ବା କାହା ଘରେ ଥିବ, ତେବେ ତା ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଥାଏ। ଆସନ୍ତୁ ଜାଣିବା କେଉଁ 7ଟି ଭଲ ଅଭ୍ୟାସ ଥିଲେ ମା ଲକ୍ଷ୍ମୀ ସଦୟ ହୋଇଥାନ୍ତି। ସକାଳେ ଓ ସନ୍ଧ୍ୟାରେ ପୂଜା କରିବା ସମୟରେ ଘଣ୍ଟି ବାଜିବା ଦରକାର। ଏପରି କଲେ ମା ଲକ୍ଷ୍ମୀ ଆପଣଙ୍କର ବଶ ହୋଇଯିବେ। ଘର ଭିତରେ ଗୋମୂତ୍ର ଛିଞ୍ଚିଲେ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଉପାୟରେ ଈଶ୍ୱରଙ୍କ କୃପା ସଦା ରହିଥାଏ। ପୂଜା ଘରର ଝାଡୁକୁ ଅଲଗା ରଖିବା ଦରକାର ଓ ଯେଉଁ ବସ୍ତ୍ରରେ ଘରର ସଫାସୁତୁରା କରାଯାଇଥାଏ, ସେହି ବସ୍ତ୍ରରେ ଠାକୁର ଘରକୁ ସଫା କରିବେ ନାହିଁ। ପଶ୍ଚିମ ଦିଗରେ ପୂଜା କରିବା ଶୁଭ ମାନାଯାଏ। ଏତିକି ଧ୍ୟାନ ଦେବେ ଯେ ଘରର ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ ଯେପରି ଠାକୁର ଘର ନଥାଏ। ଘରର ଯେଉଁ ଭାଗରେ ଠାକୁର ଘର ଥିବ, ସେହି କକ୍ଷରେ ସୂର୍ଯ୍ୟ କିରଣ ନିହାତି ପଡୁଥିବା ଦରକାର। ଏପରି ହେଲେ ଘରକୁ ନକାରାତ୍ମକ ଶକ୍ତି କେବେ ବି ପହଞ୍ଚି ପାରିବ ନାହିଁ। ଘର ପ୍ରାଙ୍ଗଣରେ ତୁଳସୀ ଚଉରା କରି ପ୍ରତିଦିନ ସେଥିରେ ପାଣି ଢାଳିଲେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। ତା ସହିତ ଧନ ସମ୍ପତ୍ତିରେ କୌଣସି ଅଭାବ ହୁଏ ନାହିଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।